ସାଙ୍ଗମାନେ ଆଜି ମୁଁ ଗୋଟେ ପକ୍ଷୀ ବିଷୟରେ କହିବାକୁ ଚାହୁଁଛି। ତାର ବି ଦୁଇଟି ଗୋଡ଼, ଦୁଇଟି ଡେଣା ଆଉ ଗୋଟିଏ ଥଣ୍ଟ ଥାଏ। ଅନ୍ୟ ସବୁ ପକ୍ଷୀମାନଙ୍କର ବି ଥାଏ। ସେମାନେ ଅନ୍ୟ କିଛି ଡିଫରେଣ୍ଟ କାମ କରିପାରନ୍ତି ନାହିଁ, ବଟ୍ ଏ ପକ୍ଷୀ ସମସ୍ତଙ୍କଠାରୁ କିଛି ଡିଫରେଣ୍ଟ କାମ କରିଥାଏ ବୋଲି ତାକୁ ରାଜା ବୋଲି କୁହାଯାଏ। ହେଲା, ପକ୍ଷୀମାନଙ୍କ ରାଜା ବୋଲି କୁହାଯାଏ ତାକୁ। ତା ନାମ ହେଉଛି ଇଗଲ। ସାଙ୍ଗମାନେ ଯେତେବେଳେ ବି ପକ୍ଷୀମାନଙ୍କ ଭିତରୁ କିଛି ବନିବାକୁ ଇଚ୍ଛା ହେବ ନା, ତାହେଲେ ଇଗଲ ପରିକା ବନିବ, ଶୁଆ ନୁହେଁ। ଜାଣି ରଖିବାକୁ ଚେଷ୍ଟା କରେ ଯେ ଶୁଆ ବହୁତ କୁହେ କିନ୍ତୁ ବହୁତ ଉପରକୁ ସେ ଉଡ଼ିପାରେନି, କିନ୍ତୁ ଇଗଲ ବହୁତ କମ୍ କୁହେ କିନ୍ତୁ ବହୁତ ଉପରେ ସେ ଉଡ଼ିଥାଏ। ଆଜି ମୁଁ 5ଟା କଥା କହିବି ଯାହାକି ଇଗଲ ଠାରୁ ଆମେ ଶିକ୍ଷା ଲାଭ କରିବା କଥା। ସେ 5ଟା କଥା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ପଏଣ୍ଟ ନମ୍ବର 1, ଇଗଲ ଫ୍ଲାଏ ଆଲୋନ୍। ଇଗଲ ଏକା ଉଡ଼େ, ଅନ୍ୟ କେଉଁ ପକ୍ଷୀ ସହିତ ଉଡ଼େ ନାହିଁ। ଯଦି ଉଡ଼େ ସେ ଇଗଲ ସହିତ ହିଁ ଉଡ଼େ। ହେଲା, ଆଉ କେତେବେଳେ ବି ଛୋଟ ପକ୍ଷୀଙ୍କ ସହିତ କେତେବେଳେ ବି ସେ ଉଡ଼େନି। ଏଠାରୁ ଶିକ୍ଷା ମିଳୁଛି ଯେ ଏକା ରହିବାକୁ ଚେଷ୍ଟା କର, ନିଚ ଚିନ୍ତାଧାରା ଲୋକଙ୍କ ଠାରୁ ସଦାବେଳେ ଦୂରେଇ ରହିବାକୁ ଚେଷ୍ଟା କର। ହେଲା, ତୁମ ପାଖରେ ଏବେ ହିଁ ସେ ସମୟ ଅଛି ଯାହାକି ତୁମ ନିଜ ବିଷୟରେ ଜାଣିହେବ, ଯାହା ତୁମ ଜୀବନର ଟର୍ଣ୍ଣିଂ ପଏଣ୍ଟ ହୋଇଯିବ। ପଏଣ୍ଟ ନମ୍ବର 2, ଇଗଲର ଲକ୍ଷ୍ୟ ବହୁତ ଷ୍ଟ୍ରଙ୍ଗ ଆଉ କ୍ଲିଅର ଅଟେ। ସେ ତା ଶିକାର 5 କିଲୋମିଟର ଦୂରରୁ ହିଁ ଦେଖିପାରିଥାଏ। ସେ ଯେତେବେଳେ ତା ଶିକାର ଥରେ ଦେଖିଦେଇଥାଏ ନା, ବାଟରେ ଯେତେ ମୁସ୍କିଲ ଆଉ ଯେତେ କଷ୍ଟ ଆସିଲେ ମଧ୍ୟ ସେ କେତେବେଳେ ହେଲେ ପଛଘୁଞ୍ଚା ଦେଇନଥାଏ। ନିଜ ଲକ୍ଷ୍ୟ ନ ହାସଲ କରିବା ପର୍ଯ୍ୟନ୍ତ ସେ କେତେବେଳେ ହେଲେ ବି ପଛଘୁଞ୍ଚା ଦେଇନଥାଏ। ଏଇଠାରୁ ଏହି ଶିକ୍ଷା ମିଳୁଛି ଆପଣମାନଙ୍କ ବାଟରେ ଯେତେ କଷ୍ଟ ଆଉ ଯେତେ ମୁସ୍କିଲ ଆସିଲେ ମଧ୍ୟ ଆପଣମାନେ ନିଜ ଲକ୍ଷ୍ୟ ଯଦି ନ ହାସଲ କରିହେଉଛି ତାହେଲେ କେତେବେଳେ ହେଲେ ବି ପଛଘୁଞ୍ଚା ଦେବ ନାହିଁ। ହେଲା, ପଏଣ୍ଟ ନମ୍ବର 3, ଇଗଲ ନେଭର ଇଟ୍ ଡେଡ୍ ଥିଙ୍ଗସ୍। ଇଗଲ କେତେବେଳେ ବି ମଲା ଜୀବଜନ୍ତୁକୁ ଖାଇନଥାଏ। ହେଲା, ସେ ସଦାବେଳେ ଜୀବନ୍ତ ଶିକାର କରିବାକୁ ଚେଷ୍ଟା କରିଥାଏ। ନିଜ ଓଜନଠୁ ଅଧିକ ଓଜନ ଜୀବଜନ୍ତୁକୁ ସେ ପଞ୍ଝାରେ ଜାବୁଡ଼ି ଧରି ମାରି ଦେଇଥାଏ। ଏଠାରୁ ଏହି ଶିକ୍ଷା ମିଳୁଛି ଯେ ଯାହା ଆପଣମାନଙ୍କ ପାଷ୍ଟ ତାହା ମରିଯାଇଛି ବୋଲି ଭାବିନିଅ। ଆପଣମାନଙ୍କ ଅତୀତରେ ଘଟିଯାଇଥିବା ଘଟଣାକୁ ଭୁଲିଯାଅ। ଆଗକୁ ଆସୁଥିବା ତାଜା ଓ ଫ୍ରେଶ୍ ଆଇଟମ୍କୁ ତୁମେ ଧ୍ୟାନ ଦିଅ। ହେଲା, ଘଟିଯାଇଥିବା ଘଟଣା ଯାହା ବି ହେଉନା କାହିଁକି ଆଜିଠାରୁ ଏଇଠାରୁ ଛାଡ଼ି ଏଇଠାରୁ ଭୁଲି ନୂଆ ଜୀବନକୁ ଆପଣାର କରିଦେଖ। ଦେଖିବ ତୁମ ଲାଇଫ୍ରେ ବହୁତ ଖୁସି ପାଇବ ତୁମେ। ପଏଣ୍ଟ ନମ୍ବର 4, ଯେତେବେଳେ ଜୋରରେ ଝଡ଼ ତୋଫାନ ଆସେ ସେତେବେଳେ ଅନ୍ୟ ସବୁ ପକ୍ଷୀ ଗଛ କରଡ଼ରେ, ଗଛ ମୂଳରେ କିମ୍ବା ପଥର ସାଇଡ଼ରେ ଲୁଚି ରୁହନ୍ତି, କିନ୍ତୁ ଇଗଲ ତାହା କରେନି। ସେ ଯେତେବେଳେ ଜୋରରେ ପବନ ଆସେ ସେ ତା ପବନ ସାହାରାରେ ଆହୁରି ଉପରକୁ ସେ ଉଡ଼ି ଚାଲେ। ଉଡ଼ି ଉଡ଼ି ଏତେ ଉପରକୁ ଚାଲିଯାଏ ଯେ ମେଘ ଉପରକୁ ସେ ଚାଲି ଯାଇଥାଏ। ଏଠାରୁ ଏହି ଶିକ୍ଷା ମିଳୁଛି ଯେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ସେଥିରେ ଡରି ନଯାଇ ତାକୁ କ୍ରସ୍ କରି ଆଗକୁ ଯିବା ପାଇଁ ଟ୍ରାଏ କର। ହେଲା, ଦେଖିବ ତୁମ ସକ୍ସେସ୍ ବହୁତ ତୁମ ନିକଟତର ହୋଇଯିବ। ପଏଣ୍ଟ ନମ୍ବର 5, ଇଗଲ ସଦାବେଳେ ନିଜ ବସାରୁ ଆରାମଦାୟକ ଜିନିଷ ସବୁ ବାହାର କରି ଫୋପାଡ଼ି ଦେଇଥାଏ। ତାକୁ ଜଣାଅଛି ଯେ ଆରାମଦାୟକ ଜିନିଷ ରହିଲେ ସେ ବସାରୁ କୁଆଡ଼େ ଯିବାକୁ ଇଚ୍ଛା ହେବନି, ସେଇଠାରେ ହିଁ ରହିବାକୁ ଇଚ୍ଛା ହେବ। ଚିଲ ପକ୍ଷୀ ହେଲେ ମଧ୍ୟ ତାକୁ ଜଣାଅଛି ଯେ ଦେୟାର ଇଜ୍ ନୋ ଗ୍ରୋଥ୍ ଇନ୍ କମ୍ଫର୍ଟ ଜୋନ୍। ଆମେ ମଣିଷ ହିଁ ଏକଥା ବୁଝିପାରୁନି। ଯେତେ ତୁମେ କମ୍ଫର୍ଟ ଜୋନ୍ରେ ରହିବ ଆଗକୁ ଆସୁଥିବା ଦିନ ଗୁଡ଼ାରେ ତୁମେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ହେଲା, ସେଥିପାଇଁ କମ୍ଫର୍ଟ ଜୋନ୍ରୁ ସଦାବେଳେ ବାହାରେ ରହିବାକୁ ଚେଷ୍ଟା କର। ଇଗଲ ପରିକା ତୁମ ଲାଇଫ୍ରେ କିଛି ନୂଆ ଚେଞ୍ଜ ଆଣିବାକୁ ଚେଷ୍ଟା କର। ଦେଖିବ ତୁମ ଜୀବନରେ ବହୁତ ସୁଖ ଶାନ୍ତି ତୁମେ ଲାଭ କରିପାରିବ। ଇଗଲର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ବାଏ ବାଏ।